ଓଡ଼ିଶାର ସମସ୍ତ ମାଛ ଚାଷୀ ଭାଇମାନଙ୍କ ପାଇଁ ସୂଚନା, ଓଡ଼ିଶାର ସମସ୍ତ ସରକାରୀ ମାଛ ଫାର୍ମ, ଓଡ଼ିଶାର ମତ୍ସ୍ୟଚାଷୀ ଉନ୍ନୟନ ନିଗମ ପଞ୍ଚାୟତ ଫାର୍ମଗୁଡ଼ିକରେ ରୋହି, ଭାକୁର, ମିର୍ଗାଳି, ଗ୍ରାସକାର୍ପ, ଅମୃକାର୍ପ ଆଦି ଉନ୍ନତ ମାଛ ଜାଆଁଳ ଏବେ ପର୍ଯ୍ୟାପ୍ତ ପରିମାଣରେ ରହିଛି। ମତ୍ସ୍ୟଚାଷୀମାନେ ନିକଟସ୍ଥ ସରକାରୀ ମାଛ ଫାର୍ମରୁ ସୁଲଭ ମୂଲ୍ୟରେ ମାଛ ଜାଆଁଳ ନେଇ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଏହି ମାଛ ଜାଆଁଳର ହଜାର ପ୍ରତି ବିଭିନ୍ନ ରେଟ୍ ରହିଛି, ଯେପରିକି ମିଶ୍ରିତ କାର୍ପ ଜାଆଁଳ ହଜାର ପ୍ରତି, ଯାହାକି ଫ୍ରାଏ ଯାହାକି 21-40 ମିଲିମିଟର 200 ଟଙ୍କା, ଭାକୁର ଜାଆଁଳ ହଜାର ପ୍ରତି 270 ଟଙ୍କା, କମନ୍ କ୍ରାପ୍ ହଜାର ପ୍ରତି 360 ଟଙ୍କା, ଗ୍ରାସ୍ କ୍ରାପ୍ ହଜାର ପ୍ରତି 400 ଟଙ୍କା। ସେହିପରି ଫିଙ୍ଗରଲିଙ୍ଗସ୍ ଯାହାକି 41-60 ମିଲିମିଟର, ମିଶ୍ରିତ କ୍ରାପ୍ ହଜାର ପ୍ରତି 360 ଟଙ୍କା, ଭାକୁର 430 ଟଙ୍କା, କମନ୍ କ୍ରାପ୍ 480 ଟଙ୍କା, ଗ୍ରାସ୍ କ୍ରାପ୍ 600 ଟଙ୍କା ରହିଛି। ଫିଙ୍ଗରଲିଙ୍ଗସ୍ ଯାହାକି 61-80 mm, ମିଶ୍ରିତ କାର୍ପ ଜାଆଁଳ ହଜାର ପ୍ରତି 480 ଟଙ୍କା, ଭାକୁର 550 ଟଙ୍କା, କମନ୍ କାର୍ପ 650 ଟଙ୍କା।